ଖଇରା ମହୋତ୍ସବ ପ୍ରଥମ ସନ୍ଧ୍ୟା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅର୍ଜୁନପୁର ମଧୁବନ ପଡ଼ିଆଠାରେ ଶନିବାର ଦ୍ୱିତୀୟ ଖଇରା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି ମହୋତ୍ସବର ରଙ୍ଗମଞ୍ଚରେ ପାଇକ ଆଖଡ଼ା ଦର୍ଶକଙ୍କ ମନ ମୋହିଥିଲା ଖଇରା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପରଶୁରାମ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହୋତ୍ସବକୁ ମୁଖ୍ୟ ଅତିଥି ଶ୍ରୀମୂଳିଆ ବିଧାୟକ ତଥା ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରି ତାଙ୍କ ବକ୍ତବ୍ୟରେ ମହୋତ୍ସବର ଭାଇଚାରା ସୃଷ୍ଟି କରିଥାଏ କହିବା ସହିତ ଖଇରା ମହୋତ୍ସବର ଦୀର୍ଘାୟୁକାମନା କରିଥିଲେ ମୁଖ୍ୟ ବକ୍ତା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ମହୋତ୍ସବର ଉଦ୍ଦେଶ୍ୟ ଓ ଲକ୍ଷ୍ୟ କହିବା ସହିତ ମନୋରଞ୍ଜନ ମଣିଷକୁ ସୁସ୍ଥ ରଖିଥାଏ ବୋଲି କହିଥିଲେ ବ୍ଲକ ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡ଼ା ଅତିରିକ୍ତ ତହସିଲଦାର ଗୋଦାଧର ସେଠୀ ସନ୍ଦୀପୀ ପ୍ରିୟଦର୍ଶନୀ ଥଳ ଅଭିଭାଷଣ ରଖିଥିଲେ ଏହି ଅବସରରେ ଖଇରା ବ୍ଲକର ବରିଷ୍ଠ ସାମ୍ବାଦିକ ଅନାମ ଚରଣ ପଣ୍ଡାଙ୍କୁ ଆଦର୍ଶ ସାମ୍ବାଦିକ ପଳାଶପପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପଣ୍ଡାଙ୍କୁ ଆଦର୍ଶ ଶିକ୍ଷକ ରବୀନ୍ଦ୍ର କୁମାର ମହାନ୍ତିଙ୍କୁ ଆଦର୍ଶ କୃଷକ ଜଗତ ଜନନୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆଦର୍ଶ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହରପ୍ରସାଦ ମହାପାତ୍ରଙ୍କୁ ଆଦର୍ଶ ଡାକ୍ତର ଓ ଉମାମଣି ବେହେରାଙ୍କୁ ଆଦର୍ଶ ଆଶାକର୍ମୀ ଭାବରେ ଅତିଥିମାନେ ମାନପତ୍ର ଓ ଉତ୍ତରୀୟ ଗୁଚ୍ଛତାରା ଦେଇ ସମ୍ବର୍ଦ୍ଧିତ କରିଥିଲେ ଶେଷରେ କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଖୋର୍ଦ୍ଧାର ପାଇକ ଆଖଡ଼ା ନୃତ୍ୟ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ମହୋତ୍ସବ ପରିଚାଳନାରେ ଶିକ୍ଷକ ବିଷ୍ଣୁ ପ୍ରସାଦ ମିଶ୍ରଙ୍କ ସମେତ ବ୍ଲକ ତହସିଲଦାର ଅଧିକାରୀ ଓ କର୍ମଚାରୀ ସହଯୋଗ କରିଥିଲେ ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ ରୂପାଥାଳିଆ ନ୍ୟୁଜ୍